ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର୍। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣେଇବୁ ଯେ ଆପଣମାନଙ୍କର ପ୍ରିୟ ନାୟିକା ମାନେ କେତେ ବାଟ ପଡ଼ିଛନ୍ତି ଏବଂ କେଉଁଠାରୁ ସେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇ ଦେଉଛୁ। ଯଦି ଆପଣମାନେ ଏମିତି ନୂଆ ନୂଆ ଅଲିଉଡ଼୍ର ସବୁ ତଥ୍ୟ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବୁ ଆପଣ ପ୍ରଥମେ ନୋଟିଫିକେସନ୍ ପାଇ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ପ୍ରଥମେ ଆସୁଛନ୍ତି ଅର୍ପିତା। ଅର୍ପିତାକୁ ତ ଆପଣ ଜାଣିଥିବେ, ଦୁର୍ଗା ଧାରାବାହିକରେ ଏକ ଚହଳ ସୃଷ୍ଟି କରିଥିବା ନାୟିକା। ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ରେଭେନ୍ସା ୟୁନିଭର୍ସିଟିରୁ। ସେ ଜଣେ ଦକ୍ଷ ନାୟିକା ସହିତ ଜଣେ ଦକ୍ଷ ମା ମଧ୍ୟ, ଏବଂ ସେ ନିକଟରେ ମା ହୋଇଥିଲେ ଏବଂ ତାଙ୍କର ଆକ୍ଟିଂ ମଧ୍ୟ ଖୁବ୍ ଦମଦାର। ଏହାପରେ ପରେ ଆସୁଛନ୍ତି ହିତିଶା। ହିତିଶାକୁ ଆପଣ ଜାଣିଥିବେ ଦୁର୍ଗା ଧାରାବାହିକରେ ଲିଡ୍ ନାୟିକାରେ ଭୂମିକାରେ ଅବତୀର୍ଣ୍ଣ ହିତିଶା। ସେ ପିଜି କରିଛନ୍ତି ଫକୀରମୋହନ ୟୁନିଭର୍ସିଟିରୁ। ହିତିଶାଙ୍କ ଆକ୍ଟିଂ ଯେମିତି, ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ ଦୁର୍ଗା ଧାରାବାହିକରେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କ ଆକ୍ଟିଂ ଜାରି ରଖିଛନ୍ତି। ଏହାପରେ ପରେ ଆସୁଛନ୍ତି ସୁମନ। ସୁମନଙ୍କୁ ତ ଆପଣ ଜାଣିଥିବେ ରଜ କିନ୍ରୁ ସିଲେକ୍ଟ ହେଇ ଦମାଲ ମଚାଇଥିବା ଏହି ନାୟିକା ଜଣକ ପାସ୍ କରିଛନ୍ତି ଇଞ୍ଜିନିୟରିଂ। ଏକ ଘରୋଇ କଲେଜ ଇଞ୍ଜିନିୟରିଂରୁ ପାସ୍ କରି ଏବେ ଇଞ୍ଜିନିୟର ଅଛନ୍ତି। ତଥାପି ସେ ତାଙ୍କ ପ୍ରଫେସନ୍କୁ ଛାଡ଼ି ଏବେ ସେ ଆକ୍ଟିଂରେ ମାତି ଯାଇଛନ୍ତି ମଧ୍ୟ। ଏହାପରେ ପରେ ଆସୁଛନ୍ତି ମିତାଲି ସରଘରିଆ। ମିତାଲି ସରଘରିଆଙ୍କୁ କିଏ ବା ନ ଜାଣେ, ସେ ଏକ ଏକାଧାରାରେ ଜଣେ ଆକ୍ଟିଂ ସହିତ ମଡ଼େଲର ମଧ୍ୟ। ସେ କମ୍ପ୍ଲିଟ୍ କରିଛନ୍ତି ଗ୍ରାଜୁଏସନ୍ ରମାଦେବୀ କଲେଜରୁ, ଏବଂ ସେ ଖୁବ୍ ଦମଦାର ଆକ୍ଟିଂ ସହିତ ଖୁବ୍ ଦମଦାର ରୋଲ୍ ଏବଂ ମଡ଼େଲ ମଧ୍ୟ କରନ୍ତି। ଏହାପରେ ପରେ ଆସୁଛନ୍ତି ଲିପି। ଲିପିଙ୍କ ନାଁ କାହିଁକି କହୁଛନ୍ତି, ଆପଣ ତ ତାଙ୍କୁ ଜାଣିଥିବେ ଅନେକ ଆଲବମ୍ର ହିଟ୍ ଯୋଡ଼ି ଭେଟି ଦେଇଛନ୍ତି ଲିପି। ସେ MBA କରିଛନ୍ତି କ୍ୟୁଟ୍ ୟୁନିଭର୍ସିଟିରୁ, ଏବଂ ସେ ଅନେକ ଆଲବମ୍ ସହିତ ଏକ ଧାରାବାହିକରେ ଦମଦାର ମଚାଇଛନ୍ତି ଲିପି ଏବେ ତାରା ତାରିଣୀରେ। ଏହାପରେ ପରେ ଆସୁଛନ୍ତି ଶୁଭଶ୍ରୀ। ଶୁଭଶ୍ରୀକୁ ତ ଆପଣ ଜାଣିଥିବେ ପ୍ରଥମ ଥର ପାଇଁ ଆପଣମାନେ ତାଙ୍କୁ ଦେଖିଥିଲେ ସାବିତ୍ରୀ ଧାରାବାହିକ ତରଙ୍ଗ ଟିଭିରେ। ସେ ଗ୍ରାଜୁଏସନ୍ କରିଛନ୍ତି ୟୁଏନ୍ କଲେଜ ଅଫ୍ ସରରୁ, ଏବଂ ସେ ଏବେ ସାବିତ୍ରୀ ଧାରାବାହିକରେ ଲିଡ୍ ନାୟିକା ଭାବେ ଆପଣମାନଙ୍କ ଖୁସିକୁ ସେ ସାଉଁଟୁଛନ୍ତି ଏବଂ ଭଲ ଆକ୍ଟିଂ ମଧ୍ୟ କରୁଛନ୍ତି। ଏହାପରେ ପରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। ଦେବସ୍ମିତା ପଣ୍ଡାଙ୍କୁ ଆପଣ ଜାଣିଥିବେ, ସେ ମଧ୍ୟ ରଜ କୁଇନ୍ରୁ ସିଲେକ୍ଟ ହୋଇଥିଲେ, ଏବଂ ସେ ପିଜି କରିଛନ୍ତି BJP ଅଟୋନମସ୍ କଲେଜରୁ। ରଜ କୁଇନ୍ରୁ ସିଲେକ୍ଟ ହୋଇ ତୋ ପାଇଁ ମୁଁ ଧାରାବାହିକରେ 600 ଏପିସୋଡ଼ର ଏକ ଲମ୍ବା ଜର୍ଣ୍ଣି ଷ୍ଟାର୍ଟ କରି ଲୋକମାନଙ୍କର ଦୂର ଆଦୃତ ସାଉଁଟିଛନ୍ତି। ଏହାପରେ ପରେ ଆସୁଛନ୍ତି ଦୀପିକା। ଦୀପିକାଙ୍କୁ ଆପଣ ଜାଣିଥିବେ ଅନେକ ଚଳଚ୍ଚିତ୍ରରେ ସେ ଲିଡ୍ ନାୟିକା ନହେଲେ ମଧ୍ୟ ସାଇଡ୍ ନାୟିକା ଭାବେ ଅନେକ ଆଦୃତ ପାଇଛନ୍ତି। ସେ ମ୍ୟୁଜିସିଆନ୍ କୋର୍ସ କରିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ, ଏବଂ ସେ ଏବେ ବହୁତ ଆଗକୁ ମାଡ଼ି ଚାଲିଛନ୍ତି। ଏହାପରେ ପରେ ଆସୁଛନ୍ତି ଜେସି। ଜେସି ସାମଲଙ୍କୁ କିଏ ବା ନ ଜାଣେ, ଅନେକ ଧାରାବାହିକ କରିଛନ୍ତି ଏବଂ ସର୍ଟ ଫିଲ୍ମରେ ମଧ୍ୟ ଯୋଗ ଦେଇଛନ୍ତି। ସେ ଗ୍ରାଜୁଏସନ୍ କରିଛନ୍ତି ଉତ୍କଳ ୟୁନିଭର୍ସିଟିରୁ। ଜେସି ସାମଲ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଆକ୍ଟିଂ ମଧ୍ୟ ଆହୁରି ସୁନ୍ଦର। ଏହା ପାଇଁ ସେ ପରେ ପରେ ଚାନ୍ସ ପାଇଚାଲିଛନ୍ତି। ମଝିରେ କିଛି ବିବାଦ ଆସିଥିଲେ ମଧ୍ୟ ଜେସି ତାକୁ ଆଡ଼େଇ ଦେଇଥିଲେ। ଏହାପରେ ପରେ ଆସୁଛନ୍ତି ଶୀତଲ। ଶୀତଲକୁ ଆପଣ ଜାଣିଥିବେ, ଶୀତଲ ଦମଦାର ଆକ୍ଟିଂ କରନ୍ତି। ମା ଏବଂ ଝିଅ ଦୁହେଁ ଆକ୍ଟିଂ କରନ୍ତି ଆକ୍ଟିଂ କ୍ୟାରିୟର। ମାଆଙ୍କ କଳାକୁ ରଖି ରଖିଛନ୍ତି ଶୀତଳ। MBA କରିଛନ୍ତି କିଟ୍ ୟୁନିଭର୍ସିଟିରୁ, ଏବଂ ସେ ଏବେ ଦମଦାର ରାନୀ ଠାରୁ ତାଙ୍କ ମୋଡ଼ ଚେଞ୍ଜ ହେଇ ଏବେ ସେ ଦମଦାର ଆକ୍ଟିଂ ମଧ୍ୟ କରୁଛନ୍ତି। ଏହାପରେ ପରେ ଆସୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାକୁ ତ ଆପଣ ଜାଣିଥିବେ ଆପଣଙ୍କର ପ୍ରିୟ ଶ୍ରଦ୍ଧା। ସେ ପାସ୍ କରିଛନ୍ତି ଇଞ୍ଜିନିୟର ପ୍ରଫେସନ୍। ଏକ ଇଞ୍ଜିନିୟର ହେଲେ ମଧ୍ୟ ସେ ତାଙ୍କ ପ୍ରଫେସନ୍କୁ ଛାଡ଼ି ଆକ୍ଟିଂ କରୁଛନ୍ତି। ସେ ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ କରିଥିଲେ, ଏବଂ ତାଙ୍କ ପ୍ରଫେସନ୍କୁ ଛାଡ଼ି ସେ ଏବେ ଆକ୍ଟିଂ କ୍ୟାରିୟରରେ ମାତି ଯାଇଛନ୍ତି, ଏବଂ ତାଙ୍କ ଆକ୍ଟିଂ ମଧ୍ୟ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଥିବାର ଲୋକ ମଧ୍ୟ କହିଛନ୍ତି। ଏହାପରେ ପରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ଦେବିକା ଅରୁନ୍ଧତୀ ତ ଆପଣ ଜାଣିଥିବେ ଅନେକ ଧାରାବାହିକରେ ସେ ନିଜର ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି, ଏବଂ ନିକଟରେ ମଧ୍ୟ ଏକ ଧାରାବାହିକରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିଲେ, କିନ୍ତୁ ଧାରାବାହିକଟା କିଛି ଦିନ ଚାଲି ବନ୍ଦ ହୋଇଗଲା। ସେ କରିଛନ୍ତି ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟିରୁ। ଅନେକ ଦକ୍ଷତା ମଡ଼େଲ ସୋ ଏବଂ ଅନେକ ଧାରାବାହିକରେ ନଜର ଆସିଥିବା ଦେବିକା ଖୁବ୍ ପ୍ରଶଂସନୀୟ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ଏକଥା କହିବାକୁ ଭୁଲିବେନି ଯେ ଏହି ହିରୋଇନ୍ଙ୍କ ଭିତରୁ ଆପଣମାନଙ୍କର ପ୍ରିୟ ହିରୋଇନ୍ କିଏ ଏବଂ ଆପଣଙ୍କୁ କାହାର ଆକ୍ଟିଂ ଭଲ ଲାଗେ। ରହିଲୁ, ଜୟ ଜଗନ୍ନାଥ। Thank you.